ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଆଜି ମଙ୍ଗଳବାର 25 ଫେବୃଆରୀ 2020। ନମସ୍ତେ ଟ୍ରମ୍ପ ଅଛି, ଫାଶୀ କଥା ଅଛି, ହସ କଥା, ରାଶିଫଳ, ସରକାର, ଓଡ଼ିଶା ସରକାର, କାଳିଆ ଯୋଜନା, ପାଣିପାଗ, ସମସ୍ତ ବିଷୟରେ ଚର୍ଚ୍ଚା କରିବା। ଓକେ, ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଦିଲ୍ଲୀରେ ଆନ୍ଦୋଳନ, ସିଏଏ ପାଇଁ 2 ମୃତ। ଦେଖନ୍ତୁ, ଦିଲ୍ଲୀରେ ଯେଉଁ କାଲି ଡୋନାଲ୍ଡ ଟ୍ରମ୍ପ ଯାଇକି ପହଞ୍ଚନ୍ତି ଇଭିନିଂରେ, ତା ପୂର୍ବରୁ କେଉଁଠି ନା କେଉଁଠି ସିଏଏ ଆଉ ଯେଉଁ ଆଣ୍ଟି ସିଏ, ତାମାନେ ଯେଉଁ ଆମର ନାଗରିକତା ସଂଶୋଧନ ବିଲ୍, ସେଇଟା ସେ ଲୋକ କିଛି ଆଉ ତାଙ୍କ ପୂର୍ବ ମାନେ ତାଙ୍କ ପ୍ରତିପକ୍ଷ ଲୋକ କିଛି, ସେମାନଙ୍କ ଭିତରେ ଝଗଡ଼ା ହେଇଛି। ମୁଁ ଯେପର୍ଯ୍ୟନ୍ତ ଭିଡ଼ିଓ ସୁଟିଂ କରୁଛି, ସେପର୍ଯ୍ୟନ୍ତ ଅଲରେଡ଼ି ଗୋଟେ ପୋଲିସ ଅଫିସର ଆଉ 2 ଜଣ ସିଭିଲିଆନ୍ ଅଲରେଡ଼ି ମରିସାରିଲେଣି। ଓକେ, ବଟ୍ ଯାହା ହେଉ ନା କାହିଁକି, ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସ ତାକୁ କେଉଁଠି ନା କେଉଁଠି କଣ୍ଟ୍ରୋଲକୁ ନେଇଆସାରିଲେଣି। ଓକେ, ଭାରତ ସବୁଠାରୁ ଯୋଗ୍ୟ ଓ ଭରସାମାନ କହିଲେ ଡୋନାଲ୍ଡ ଟ୍ରମ୍ପ। କାଲି ଡୋନାଲ୍ଡ ଟ୍ରମ୍ପ ଯେଉଁ ଫାଷ୍ଟ ଆସିକି ପହଞ୍ଚିଲେ ଅହମ୍ମଦାବାଦରେ, ମୋଟେରା ଷ୍ଟାଡିୟମ ଅହମ୍ମଦାବାଦ, ଆମେ କହିପାରିବା ଦୁନିଆର ସବୁଠୁ ବଡ଼ ଷ୍ଟାଡିୟମ, ବଡ଼ କ୍ରିକେଟ ଷ୍ଟାଡିୟମ, ବଡ଼ ଷ୍ଟାଡିୟମ କଥା ଯଦି କହିବା ସେଇଟା ନର୍ଥ କୋରିଆରେ ଅଛି, ବଡ଼ ସବୁଠାରୁ କ୍ରିକେଟ ଷ୍ଟାଡିୟମ ଅଛି ଅହମ୍ମଦାବାଦରେ, ମୋଟେରା, ଯେଉଁଟାକି କାଲି ଇନାଗୁରେସନ୍ କଲେ ଡୋନାଲ୍ଡ ଟ୍ରମ୍ପ। ତା ସହିତ ସେମାନେ ସମସ୍ତ ଭାରତୀୟ ଲୋକମାନଙ୍କୁ ସେ ସେଇଠି ଇଏ କଲେ, ଓକେ, ଭେଟିଲେ। ସେଠି ନିୟର ଆବାଉଟ ଆଇ ଥିଙ୍କ 5 ମିଲିୟନ୍ସ ଲୋକ ଅଲରେଡି ଏକାଠି ହେଇଥିଲେ, ଆମେ କହିପାରିବା ସବୁଠାରୁ ବଡ଼ ରାଲି ଏଇଟା ଡୋନାଲ୍ଡ ଟ୍ରମ୍ପର ଇଲେକ୍ସନ ପୂର୍ବରୁ ହେଇପାରିବ ମେବି। ଓକେ, ମସଜିଦ ସହିତ ଲାଇବ୍ରେରୀ, ହସ୍ପିଟାଲ, ସନ୍ନି ବୋର୍ଡ। ଓକେ, ଦେଖନ୍ତୁ, ଯେଉଁ ଭାରତୀୟ ସମ୍ବିଧାନ ଆମର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ରାୟ ଦେଇଥିଲା କି ରାମ ଜନ୍ମଭୂମି ବାବ୍ରି ମସଜିଦ ଉପରେ, ସେ ଯେଉଁ ଜାଗାରେ ଆକ୍ଚୁଆଲି ରାମ ଜନ୍ମଭୂମି ବାବ୍ରି ମସଜିଦ ଥିଲା, ସେଠି ଅଲରେଡ଼ି ରାମ ଜନ୍ମଭୂମି ପାଇଁ ହିଁ ଜାଗା ଦିଆହେଲା। ବାକି ସନ୍ନି ବୋର୍ଡ ଯେଉଁ ମୁସଲିମ ବୋର୍ଡ ଆମେ କହିପାରିବା, ତ ତାଙ୍କୁ ଅଲଗା କୌଣସି ଜାଗାରେ 5 ଏକର ଜାଗା ଦିଆହେଇଥିଲା ଉତ୍ତରପ୍ରଦେଶରେ, ଭଲ ଜାଗାରେ ଗୋଟେ, ତ ସେଇ ଜାଗାରେ ସେମାନେ ମସଜିଦ ସହିତ ବାକି ବି ଲାଇବ୍ରେରୀ କରିବା, ହସ୍ପିଟାଲ କରିବା ପାଇଁ ପ୍ଲାନିଂ କରିଛନ୍ତି। ଓକେ, ମନମୋହନ ସିଂ ରାତ୍ର ଭୋଜନ କଲେନି କାହା ସହିତ, ନା ଡୋନାଲ୍ଡ ଟ୍ରମ୍ପଙ୍କ ସହିତ, ଆମେ କହିପାରିବା କାରଣ ଦେଖନ୍ତୁ, ଏଇଟା ଆମେ କହିପାରିବା ପଲିଟିକାଲ ନ୍ୟୁଜ୍ ବୋଲି, ତ ତାଙ୍କର ଯେଉଁ ପାର୍ଟି ପ୍ରେସିଡେଣ୍ଟ ଅଛନ୍ତି କଂଗ୍ରେସର ସୋନିଆ ଗାନ୍ଧୀ, ତାକୁ କୌଣସି ନା କୌଣସି ଜାଗାରେ ଡକା ହେଇନଥିଲା ସେ ଜାଗାକୁ ଅହମ୍ମଦାବାଦକୁ ଯେଉଁ, ତ ଦ୍ୟାଟ୍ ଇଜ୍ ଦ ରିଜନ୍ ମନମୋହନ ସିଂ ଯେଉଁ ରାତ୍ର ଭୋଜନ ଆମେ କହିପାରିବା ସେଥିରେ ଯୋଗ ଦେଇନଥିଲେ। ଓକେ, ଆମର ପାକିସ୍ତାନ ସହ ଭଲ ସମ୍ପର୍କ, ଡୋନାଲ୍ଡ ଟ୍ରମ୍ପ ସବୁବେଳେ ହିଁ କମେଣ୍ଟସ୍ କରନ୍ତି ଜାମ୍ମୁ କାଶ୍ମୀର ଇସ୍ୟୁ ଉପରେ, କାଲି ବି ସେଇ ଜିନିଷ ସେ କମେଣ୍ଟ କରିଛନ୍ତି। ସେ କହିଛନ୍ତି ଆମର ପାକିସ୍ତାନ ସହିତ ଭଲ ସମ୍ପର୍କ ଅଛି, ଆମେ ଚେଷ୍ଟା କରିବା ତାଙ୍କ ପ୍ରଧାନମନ୍ତ୍ରୀ ଯେଉଁ ଇମ୍ରାନ୍ ଖାନ୍ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରି ଜାମ୍ମୁ କାଶ୍ମୀର ଯେଉଁ ଇସ୍ୟୁ ଅଛି ଭାରତ ପାକିସ୍ତାନ, ଆମେ ତାକୁ ଚେଷ୍ଟା କରିବା ସଲ୍ଭ କରିବା ପାଇଁ। ଓକେ, ଜାପାନ ସିପ୍ରେ 2 ଜଣ ଭାରତୀୟଙ୍କୁ କରୋନା, ଇଏ ଜାପାନ ସିପ୍ ଯେଉଁ ଦୀର୍ଘ 2 ମାସ ହେଲା ଛିଡ଼ା ହେଇଛି ସିପ୍ର କୋଷ୍ଟରେ, ସେଠି ସମସ୍ତଙ୍କର ଜଣ ଉପରେ ଜଣ କରୋନା ଭାଇରସ୍ ଅଛି କି ନାହିଁ ଟେଷ୍ଟ କରାହଉଛି। ତା ଭିତରେ ଯେଉଁ ବହୁତ ଭାରତୀୟ ଯୁବକ, କିଛି ଦିନ ତଳେ ଶୁଣାହଉଥିଲା ଗୋଟେ ଓଡ଼ିଶା ପିଲା ବି, ବ୍ରହ୍ମପୁର ପିଲା, ସିଏ ବି ଅଲରେଡ଼ି ସେଇଠି ଅଛି, ତ ତା ଭିତରୁ 2 ଜଣ ଭାରତୀୟକୁ ପଜିଟିଭ ପାଇଛନ୍ତି କରୋନା ଭାଇରସ୍। ଆମେ ଆଶା କରୁଛୁ ଆଉ କାହିଁକି ନ ହଉ, ଜଲ୍ଦି ଜଲ୍ଦି ଯିଏ ବି ଲୋକ ଅଛନ୍ତି ଭାରତୀୟ ସେମାନେ ଫେରି ଆସନ୍ତୁ। ଓକେ, T20 ମହିଳାରେ ବାଂଲାଦେଶକୁ ହରାଇଲା ଭାରତ 14 ରନ୍ରେ, ଆମେ କହିପାରିବା ଗୋଟେ ବାଂଲାଦେଶ ମାନେ କ୍ରିକେଟରେ ଭଲ ପଦକ୍ଷେପ ନେଇଛନ୍ତି ଆମର ମହିଳା ଟିମ୍ ମାନେ, ତ ହରାଇ ଦେଇଛନ୍ତି କାଲି ବାଂଲାଦେଶକୁ 24 ରନ୍, ବଟ୍ ତାର ପ୍ରତିପକ୍ଷରେ ଭାରତୀୟ ପୁରୁଷ ଟିମ୍ ପାଇଁ କେଉଁଠି ନା କେଉଁଠି ଖରାପ ନ୍ୟୁଜ୍ ଅଛି। ନ୍ୟୁଜିଲାଣ୍ଡ ବୋଲିଂରେ ଭାରତର ବ୍ୟାଟିଂ ଧ୍ୱଂସ, 10 ୱିକେଟରେ ପରାସ୍ତ ହେଲା ବିରାଟ ସେନା, କେଉଁଠି ନା କେଉଁଠି ଯେଉଁ ଭାବରେ ସେମାନେ ଖେଳୁଥିଲେ ଆଗରୁ ମାସେ ପୂର୍ବରୁ କିମ୍ବା 15 ଦିନ ପୂର୍ବରୁ ମ୍ୟାଚ୍ରେ, ଆଜି ଏବେ ସେ ସେଇ ଜିନିଷ କରିପାରୁନାହାନ୍ତି, ବଟ୍ ଆମେ ଚେଷ୍ଟା କରୁଛୁ ଆଗକୁ କେମିତି ଫର୍ମରେ ଆସି ସେମାନେ ଭଲ ଖେଳିପାରିବେ। ପଦ ଛାଡ଼ିଲେ ମାଲେସିଆ ପ୍ରଧାନମନ୍ତ୍ରୀ, ଦେଖନ୍ତୁ ମାଲେସିଆ ପ୍ରଧାନମନ୍ତ୍ରୀ ଯେଉଁ ଅଛି ମାତ୍ରି ମହମ୍ମଦ, ଆମେ କହିପାରିବା, ତ ସିଏ କହୁଛି ମାସେ 2 ମାସ କିମ୍ବା ହେଲାଣି 6 ମାସ ହେଲା ପାଖାପାଖି, ସେ ସବୁବେଳେ ଜାମ୍ମୁ କାଶ୍ମୀର ଇସ୍ୟୁ ଉପରେ କମେଣ୍ଟସ୍, ଖରାପ କମେଣ୍ଟସ୍ ଦେଉଛନ୍ତି, କହୁଛନ୍ତି ନାଇଁ ଭାରତକୁ ଏମିତି କରିବାର ନାହିଁ, ସେମିତି କରିବାର ନାହିଁ। ସିଏ ମିଶିଛନ୍ତି କାହା ସହିତ, ନା ଟର୍କୀ ଆଉ ପାକିସ୍ତାନ ଆଉ ମାଲେସିଆର ପ୍ରଧାନମନ୍ତ୍ରୀ। ତ କିଛି ଦିନ ପୂର୍ବରୁ ଆମେ କହିବା କାଲି ନା ପହରଦିନ ସିଏ ଆକ୍ଚୁଆଲି ତାଙ୍କ ରାଜା ଶାସନ ଚାଲିଛି, ସିଏ ଏଠି ଇସ୍ତଫା ଦେଇଛନ୍ତି, ତ ଆମେ କହିପାରିବା କେଉଁଠି ନା କେଉଁଠି ଭାରତ ପାଇଁ ଭଲ, କାହିଁକି ନା ସେ ଭାରତ ଏଗେନଷ୍ଟ ସବୁବେଳେ କାଶ୍ମୀର ଇସ୍ୟୁରେ ନେଇ ପ୍ରସଙ୍ଗ ଉଠାଉଥିଲେ। ଓକେ, ବିନୟ ଫାଇଲ୍ ଖାରଜ କଲେ ସୁପ୍ରିମକୋର୍ଟ, ବିନୟ ଯାହା ଫାଇଲ୍ ଖାରଜ ଦେଇଥିଲା ସୁପ୍ରିମକୋର୍ଟ, ଆମେ କହିପାରିବା ସେ ପାଗଳ ବିଭିନ୍ନ ପ୍ରକାର କଥା, ତ ସେସବୁ ଜିନିଷକୁ ଖାରଜ କରିଛନ୍ତି, କେଉଁଠି ନା କେଉଁଠି 3 ମାର୍ଚ୍ଚକୁ ଯେଉଁ ଫାଶୀ ଡେଟ୍ ରହିଛି 6ଟା ବେଳେ, ସେଇଟା ହେବା ପାଇଁ ସ୍ଥିର କରାଯାଇଛି। ଓକେ, ସନ୍ତାସବାଦୀ ବିପକ୍ଷରେ ଭାରତ ଓ ଆମେରିକା, ଇଏ ସନ୍ତାସବାଦୀ ଯିଏ ବି ଅଛନ୍ତି ତାଙ୍କ ବିରୁଦ୍ଧରେ ଲଢ଼ିବା ଭାରତ ଓ ପାକିସ୍ତାନର ମୁଖ୍ୟ ଏମ୍ ରହିବ, କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନର ନୂଆ ଭାଇରସ କୁମ୍ QUM 50 ମୃତ। ଦେଖନ୍ତୁ, କରୋନା ଭାଇରସ ପରେ ଏବେ ପୁଣି ଆସିଲାଣି କୁମ୍, ଯେଉଁଟାକି ଇରାନରେ ହେଇଛି, ତ ଆମେ ଚେଷ୍ଟା କରିବା ଭାରତର ଇରାନର ବହୁତ ପାଖ ଦେଶ, ପାଖ କଣ୍ଟ୍ରି ବି, ତ କେମିତି ନ ହଉ ଭାରତକୁ ସେହିସବୁ ଜିନିଷ, ତ ଆମେ ସେଥିରୁ ବଞ୍ଚିକି ରହିବା, ପ୍ଲସ୍ ସେ ଭାଇରସ ବି ତାଙ୍କୁ ଜଲ୍ଦି ଜଲ୍ଦି ସେମାନେ ମେଡିସିନ୍ ପାଇଯାଆନ୍ତୁ, ତା ପାଇଁ ଆମେ ଇଏ କରିବା। 6 ମାସ ପରେ ସ୍କୁଲ ପିଲା ଗଲେ, ଓକେ, ଜାମ୍ମୁ କାଶ୍ମୀରରେ ଦୀର୍ଘ ଯେଉଁ ପ୍ରକାର ପ୍ରୋବ୍ଲେମଟି କ୍ରିଏଟ୍ ହେଇଥିଲା, 6 ମାସ ପରେ ହିଁ ସ୍କୁଲ ପିଲା ଯାଉଛନ୍ତି, କେଉଁଠି ନା କେଉଁଠି ପାଠରେ ପ୍ରୋବ୍ଲେମଟି କ୍ରିଏଟ୍ ହେଇଥିବ, ଆମେ ଚେଷ୍ଟା କରିବା ଜଲ୍ଦି ଜଲ୍ଦି ସେ ଜିନିଷକୁ ରିକଭର କରାଇ ଦିଅନ୍ତୁ।
ପାଣିପାଗ ଆମେ ଯଦି ଦେଖିବା, ଆଜି ମଙ୍ଗଳବାର ମୋଷ୍ଟଲି କ୍ଲାଉଡି ରହିବ, ବର୍ଷା ଭଳିଆ ପାଗ ହୋଇକି ରହିବ, ପ୍ରେସିପିଟେସନ୍ ଜିରୋ, ହ୍ୟୁମିଡ଼ିଟି 90%, ଆଉ ଟେମ୍ପରେଚର 20 ଡିଗ୍ରୀ ସେଲସିୟସ୍ ରହିବ। ଆପଣ ଚାହିଁଲେ ବି ଶୀତ ଜ୍ୟାକେଟ୍ କିମ୍ବା ଅଲଗା ଜିନିଷ ସାଙ୍ଗରେ ନେଇପାରିବେ, ବଟ୍ ତା ସହିତ ଛତା ବି ନେଇଯିବା ଭଲ, ବର୍ଷା ହେବାର ଚାନ୍ସେସ୍ ଅଛି। ଓକେ, ଯଦି ରାଶିଫଳ କଥା କହିବା, ମେଷ ରାଜନୀତିରେ ଅର୍ଥ ଲାଭର ସୁଯୋଗ, ବ୍ୟବସାୟରେ ନୂଆ ଯୋଜନା କରିପାରନ୍ତି, ପ୍ରେମ ସମ୍ପର୍କ ସୁଧାରିବ, ବୃଷ ଆତ୍ମବିଶ୍ୱାସ ବୃଦ୍ଧି, ବନ୍ଧୁଙ୍କଠାରୁ ସହଯୋଗ, ବ୍ୟବସାୟରେ ଆଶାଜନକ ଫଳ ପାଇବେ, ବେରୋଜଗାରୀଙ୍କ ନିଯୁକ୍ତି ସୂଚନା। ମିଥୁନ, ପୂଜାପାଠରୁ ଅଧିକ ସମୟ ବିତିବ, କ୍ୟାରିୟର୍ରେ ଉନ୍ନତି ଲାଗି ନୂଆ ପରାମର୍ଶ ମିଳିପାରେ, ବ୍ୟବସାୟିକ ପରିସର ବଢ଼ିବ, ଅଫିସରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। କର୍କଟ, ନୂଆ ଆହ୍ୱାନରେ ସାମ୍ନା କରି ଗୁରୁତ୍ୱପୂର୍ଣ୍ଣ ମାମଲାରେ ବନ୍ଧୁଙ୍କ ସହିତ କଥାବାର୍ତ୍ତା ହେବେ, ରାଜନୀତିରେ ସାମାଜିକ କାର୍ଯ୍ୟ କରିବାର ସୌଭାଗ୍ୟ ମିଳିବ। ସିଂହ, ସମସ୍ୟା ସମାଧାନର ବାଟ ମିଳିବ, ବ୍ୟବସାୟରୁ ଲାଭ, ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ, ଅଧ୍ୟୟନରେ ଛାତ୍ରଛାତ୍ରୀଙ୍କ ମନ ଲାଗିବ। କନ୍ୟା, ନିଜ ପ୍ରୟାସରେ ସଫଳ ହେବେ, ଜୀବନସାଥୀଙ୍କଠାରୁ ସ୍ନେହପୂର୍ଣ୍ଣ ବ୍ୟବହାର ମିଳିବ, ଛାତ୍ରୀଙ୍କ କ୍ୟାରିୟର ବଡ଼ ସଫଳତା ମିଳିବ, ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ତୁଳା, ଅଫିସ କାମରେ ରାଜ୍ୟ ବାହାରକୁ ଯିବାକୁ ପଡ଼ିପାରେ, ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରି ବ୍ୟବସାୟର ୟୁନୁ ବଢ଼ାଇବା ପାଇଁ ରୋଜଗାର ଯୋଜନା କରିବେ। ବିଛା, ଉଚ୍ଚ ଅଧିକାରୀଙ୍କ ସହ ମିଳିବେ, ଭାବନାର କାମ ସମ୍ପୂର୍ଣ୍ଣ ହେବ, ନୂଆ ଘର ବା ସମ୍ପତ୍ତିକୁ କିଣିବାର ଯୋଜନା କରିବେ। ବନ୍ଧୁଙ୍କ ଧନୁ, ବନ୍ଧୁଙ୍କ ସହାୟତାରେ ଜରୁରୀ କାମ ପୂରା ହେବ, ବ୍ୟବସାୟରେ ପୁରୁଣା ବିବାଦ ତୁଟିବ, ସନ୍ତାନଙ୍କଠାରୁ ସୁଖଦ ସମାଚାର ପାଇ ପ୍ରେମ ପ୍ରସଙ୍ଗରେ ସଫଳ ହେବେ। ମକର, ଉନ୍ନତି ମାର୍ଗରେ ବାଧା ଦୂର ହେବ, କୌଣସି କ୍ଷେତ୍ରରେ ଅର୍ଥନିବେଶ ଲାଭଦାୟକ କରିପାରେ, ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ। କୁମ୍ଭ, ବ୍ୟବସାୟରେ ଧନବାନ, ଅଫିସରେ ଲାଭ, କାମ ପାଇଁ ପଦୋନ୍ନତି ମିଳିବ, ପରିବାର ସଦସ୍ୟଙ୍କ ସହ ମତାନ୍ତର ତୁଟିବ। ମୀନ, ଜୀବନସାଥୀଙ୍କ ସହିତ ସମ୍ପର୍କ ଭଲ ରହିବ, ବ୍ୟବସାୟରେ ଲାଭ କ୍ଷତି ରହିବ, ପଇସା ଦେଣନେଣ ସାବଧାନ ରୁହନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ହସକଥା, ସାଣ୍ଟା, ଭାଉଜଙ୍କ ନାଁ କ'ଣ? ବାଣ୍ଟା, ଗୁଗୁଲ ପଣ୍ଡା। ସାଣ୍ଟା, ଗୁଗୁଲ, ଆରେ ଇଏ ଭଳିଆ କୋଉଭଳିଆ ନାମ? ବାଣ୍ଟା, ନା ଏଇଥିପାଇଁ କାରଣ ତାକୁ ଗୋଟେ କଥା ପଚାରିଲେ ତାଠୁ ସେ 10ଟା ଉତ୍ତର ମିଳିପାରିବ। ଏଇଠି ସହିତ ଆମେ ନ୍ୟୁଜ୍କୁ ସମାପ୍ତ କରୁଛୁ। ଯଦି ନ୍ୟୁଜ୍ ଭଲ ଲାଗୁଛି ତ ଡେଫିନେଟ୍ ଆମ ଚ୍ୟାନେଲ୍କୁ ସବସ୍କ୍ରିପ୍ସନ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରଖୁଛି, ନମସ୍କାର।